ବନ୍ଧୁମାନେ, ତୁଳସୀ ବୃକ୍ଷ ତ ସମସ୍ତେ ଲଗାଇଥାନ୍ତି, ହେଲେ ଏହି କଥା ବହୁତ କମ୍ ଲୋକ ଜାଣିଥାନ୍ତି। ଏଥିପାଇଁ ତୁଳସୀ ବୃକ୍ଷ ମୂଳରେ ବାନ୍ଧନ୍ତୁ ଏହି ଏକ ଜିନିଷ, ମା ବୃନ୍ଦାବତୀଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଥାଏ ଆଉ ଆପଣଙ୍କ ଗୃହକୁ ମଧ୍ୟ ମା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ଘରେ କଷ୍ଟ ଦେଖାଦେଇ ନଥାଏ। ବନ୍ଧୁମାନେ, ହିନ୍ଦୁ ଧର୍ମରେ ତୁଳସୀ ମାଙ୍କୁ ଦେବୀ ଲକ୍ଷ୍ମୀଙ୍କର ସମାନ ପୂଜା କରାଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ଗଛ ହରାଭରା ରହିଥାଏ, ସେହି ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବନି ରହିଥାଏ। ଭଗବାନ ବିଷ୍ଣୁଙ୍କର ପୂଜା ଆଉ ପ୍ରସାଦରେ ତୁଳସୀ ପତ୍ର ପଡ଼ିବା ସବୁଠାରୁ ଜରୁରୀ ମାନାଯାଇଥାଏ, କାରଣ ତୁଳସୀ ପତ୍ର ବିନା ପୂଜା ଅପୂର୍ଣ୍ଣ ମାନାଯାଇଥାଏ। ଏହି କାରଣରୁ ସବୁ ହିନ୍ଦୁ ପରିବାରରେ ତୁଳସୀର ଗଛ ନିଶ୍ଚିନ୍ତ ରହିଥାଏ। ଯଦି ଆପଣଙ୍କ ଘରେ ମଧ୍ୟ ତୁଳସୀର ଗଛ ଅଛି, ତେବେ ଆପଣଙ୍କ ଘରର ସୁଖ ସମୃଦ୍ଧି ପାଇଁ ତୁଳସୀ ମାଙ୍କୁ ଲାଲ ଚୁନୁରି ଅବଶ୍ୟ ଚଢ଼ାଇବା ଉଚିତ। ସାଧାରଣତଃ ଲୋକମାନେ ଜାଣତରେ ଅବା ଅଜାଣତରେ କେତେଗୁଡ଼ିଏ ଭୁଲ କରିଦେଇଥାନ୍ତି। ସେମାନେ ତୁଳସୀର ଗଛ ତ ଲଗାଇ ଦେଇଥାନ୍ତି, ହେଲେ ମା ତୁଳସୀଙ୍କୁ ଚୁନୁରି ଚଢ଼ାଇ ନଥାନ୍ତି, ଯେଉଁ କାରଣରୁ ତାଙ୍କୁ ତାଙ୍କ ପୂଜାର ଫଳ ପ୍ରାପ୍ତି ହୋଇପାରି ନଥାଏ। ସବୁବେଳେ ଏହା ମନେ ରଖନ୍ତୁ, ମା ବୃନ୍ଦାବତୀଙ୍କୁ ସବୁବେଳେ ଚୁନୁରି ନିଶ୍ଚୟ ଚଢ଼ାନ୍ତୁ। ତୁଳସୀ ନା କେବଳ ଏକ ଗଛ ଅଟେ, ବରଂ ଇଏ ଆମର ମା ଅଟନ୍ତି। ଆପଣମାନେ ତ ଜାଣିଛନ୍ତି କି ତୁଳସୀ ମାଙ୍କୁ ଚୁନୁରି ଚଢ଼ାଯାଏ, ହେଲେ ଏହି କଥାର ଧ୍ୟାନ ବହୁତ କମ୍ ଲୋକେ ରଖିଥାନ୍ତି। ଆଉ କେତେକ ଲୋକେ ଏପରି ଭୁଲ ମଧ୍ୟ କରିଥାନ୍ତି, ତୁଳସୀ ମାଙ୍କ ଚୁନୁରି ବହୁତ ପୁରୁଣା ହୋଇଯାଇଥାଏ, ଚିରି ଯାଇଥାଏ, ଫାଟି ଯାଇଥାଏ, ହେଲେ ଏକାଦଶୀ କିମ୍ବା ଅନ୍ୟ କୌଣସି ଶୁଭ ଦିନରେ ମା ବୃନ୍ଦାବତୀଙ୍କ ଚୁନୁରି ଲୋକମାନେ ବଦଳାଇ ଦେଇଥାନ୍ତି। ହେଲେ ଏହା ଆପଣ ମନେ ରଖନ୍ତୁ, ଆପଣଙ୍କୁ ନା କେବଳ କୌଣସି ପର୍ବପର୍ବାଣୀ କିମ୍ବା କୌଣସି ଶୁଭ ଦିନରେ ଚୁନୁରି ବଦଳାଇବା ଆବଶ୍ୟକ, ବରଂ କି ନୂଆ ଏବଂ ସଫାସୁତରା ଚୁନୁରି ମା ତୁଳସୀଙ୍କୁ ସଦାବେଳେ ଚଢ଼ାଇବା ଆବଶ୍ୟକ। ଚୁନୁରି ନ ଚଢ଼ାଇବା ଦ୍ୱାରା ଆପଣଙ୍କୁ ମା ତୁଳସୀଙ୍କର ଆଶୀର୍ବାଦ ମିଳିନଥାଏ ଏବଂ ପୂଜାର ଫଳ ପ୍ରାପ୍ତି ହୋଇନଥାଏ। ତୁଳସୀରେ କେତେ ପ୍ରକାରର ଦିବ୍ୟ ଶକ୍ତି ବିରାଜମାନ ରହିଛି। ଯେଉଁ ଲୋକମାନେ ତୁଳସୀର ବିବାହ କରାଇଥାନ୍ତି, ସେମାନଙ୍କର କେବେ ବି କଷ୍ଟ ସମସ୍ୟା ଆସିନଥାଏ। ସେହି ବ୍ୟକ୍ତିଙ୍କ ଉପରେ ତୁଳସୀ ମା ବହୁତ ପ୍ରସନ୍ନ ହୋଇଥାନ୍ତି। ବନ୍ଧୁମାନେ, ତୁଳସୀ ପାଖରେ ଏହି ଜିନିଷ କେବେ ବି ରଖିବେ ନାହିଁ। ବନ୍ଧୁମାନେ, ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ବେଲ୍ର ଆଇକନ୍କୁ ନିଶ୍ଚୟ ଦବାଇ ଦେବେ ଏବଂ ସଚ୍ଚା ହୃଦୟରୁ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମାତା ତୁଳସୀ। ବନ୍ଧୁମାନେ, ଶାସ୍ତ୍ର ଅନୁସାରେ ତୁଳସୀରେ ଗଙ୍ଗା ପାଣି ଢାଳିବା ଉଚିତ ନୁହେଁ। ଯେଉଁ ପାଣି ଢାଳିବେ ତାହା ପରିଷ୍କାର ହୋଇଥିବା ଆବଶ୍ୟକ। ବେଳେବେଳେ ଲୋକମାନେ ବାଥରୁମ୍ରୁ ପାଣି ଭରି କରି ଆଣି ତୁଳସୀରେ ଢାଳି ଦିଅନ୍ତି, ଆଉ ବେଳେବେଳେ ଖରାପ କିମ୍ବା ଅପରିଷ୍କାର ହାତରେ ମଧ୍ୟ ତୁଳସୀରେ ପାଣି ଢାଳି ଦିଅନ୍ତି। ଏହିପରି କରନ୍ତୁ ନାହିଁ। ଆପଣ ଗାଧୋଇ ଆଉ ଭଲ ଭାବରେ ହାତ ଧୋଇ ତୁଳସୀରେ ପାଣି ଢାଳନ୍ତୁ, କାହିଁକି ନା ଅପରିଷ୍କାର ହାତରେ ପାଣି ଢାଳିବା ଘୋର ପାପ ମାନାଯାଇଥାଏ। ଯେଉଁ ପାତ୍ରରେ ଆପଣ ପାଣି ଢାଳୁଛନ୍ତି, ସେହି ପାତ୍ରକୁ ଆପଣ ସଫା କରିଦିଅନ୍ତୁ। ଅପରିଷ୍କାର ପାତ୍ରରେ ଜଳ ଭରି ତୁଳସୀରେ ଦେବା ଉଚିତ ହୋଇନଥାଏ। ଏହା ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିଥାଏ। ଯେଉଁ ପାଣି ଆପଣ ପିଉଛନ୍ତି, ମାନେ ପରିଷ୍କାର ଜଳ, ତାହାକୁ ଆପଣ ତୁଳସୀରେ ଢାଳିବା ଉଚିତ। ହେଲେ ଏହାର ମଧ୍ୟ ଧ୍ୟାନ ରଖିବେ, ତୁଳସୀରେ କେବଳ ସାଧା ଜଳ ଢାଳିବେ ନାହିଁ। ସେହି ଜଳରେ ବା ସେହି ଜଳ ପାତ୍ରରେ ଫୁଲ ପକାଇ ତାପରେ ଜଳକୁ ତୁଳସୀରେ ଢାଳିବେ। ସପ୍ତାହରେ ଥରେ ଆପଣ ତୁଳସୀରେ ଦେଉଥିବା ଜଳରେ କିଛି ଗାଈର କ୍ଷୀର ମିଶାଇ ଅବଶ୍ୟ ଢାଳନ୍ତୁ। ଏହାଦ୍ୱାରା ଆପଣଙ୍କର ତୁଳସୀ ହରାଭରା ରହିଥାଏ। ଆଉ ତୁଳସୀରେ କ୍ଷୀର ଢାଳିବା ବହୁତ ପବିତ୍ର ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କର ସବୁ ଅଟକି ରହିଥିବା କାମ ଆରମ୍ଭ ହେବାକୁ ଲାଗିବ। ଆଉ ମାସିକ ଧର୍ମ ସମୟରେ ଆପଣଙ୍କୁ ତୁଳସୀରେ ପାଣି ଢାଳିବା ଉଚିତ ନୁହେଁ। ବନ୍ଧୁମାନେ, ଶାସ୍ତ୍ର ଅନୁସାରେ ଯେତେବେଳେ ଆପଣ ଆପଣଙ୍କ ଘରେ ତୁଳସୀ ଲଗାଇବେ, ଏହି କଥାର ଧ୍ୟାନ ରଖିବେ କି ଯେପରି ତୁଳସୀକୁ ଖରାପ ମାଟିରେ ଲଗାଇବେ ନାହିଁ, ତୁଳସୀକୁ ପରିଷ୍କାର ମାଟିରେ ଲଗାଇବେ। ତୁଳସୀ ଗଛର ମୂଳରେ ଶାଳଗ୍ରାମର ପ୍ରତିମା ରଖିବା ଉଚିତ। ଭଗବାନ ଶିବଙ୍କ ମୂର୍ତ୍ତି, ଗଣେଶଙ୍କ ମୂର୍ତ୍ତି କିମ୍ବା କୌଣସି ଦେବୀ ଦେବତାଙ୍କ ମୂର୍ତ୍ତି ତୁଳସୀର ପାଖରେ ରଖିବା ଉଚିତ ନୁହେଁ। ତୁଳସୀ ପାଖରେ କେବଳ ଶାଳିଗ୍ରାମ ରଖିବା ମଙ୍ଗଳକାରୀ ମାନାଯାଇଥାଏ। ଏହାଦ୍ୱାରା ଧନର ଦେବୀ ମାତା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ଏହାଦ୍ୱାରା ଆପଣଙ୍କର ବୃହସ୍ପତି ଗ୍ରହ ମଜବୁତ ସ୍ଥିତିରେ ଆସିଯାଇଥାଏ। ବନ୍ଧୁମାନେ, ବର୍ତ୍ତମାନ କେଉଁ ତୁଳସୀର ବୃକ୍ଷ ଘରେ ଲଗାଇବା ନାହିଁ, ଆସନ୍ତୁ ଜାଣିବା। ପ୍ରଥମେ ଯେଉଁ ତୁଳସୀ ଗଛ ଶୁଖିଯାଇଥାଏ, ତାକୁ ତୁରନ୍ତ ଉପାଡ଼ି ମାଟିରେ ପୋତିଦେବା ଉଚିତ। ଆଉ ଯଦି ମାଟିରେ ନ ପୋତିବେ, ତେବେ ବହିଯାଉଥିବା ପାଣିରେ ଭସାଇ ଦେବା ଉଚିତ। ଆଉ ମଧ୍ୟ ଆପଣ ଶୁଖିଲା ତୁଳସୀକୁ ଘରେ ରଖି ହୋମ ଯଜ୍ଞରେ ବ୍ୟବହାର କରିପାରିବେ। ଏହାକୁ ବହୁତ ଶୁଭ ମାନାଯାଇଥାଏ। ବନ୍ଧୁମାନେ, ତୁଳସୀ 5 ପ୍ରକାରର ହୋଇଥାଏ। ହେଲେ ଆମେ ଆମ ଘରେ କେବଳ 2 ପ୍ରକାରର ତୁଳସୀ, ରାମ ତୁଳସୀ ଏବଂ ଶ୍ୟାମ ତୁଳସୀ ଲଗାଇଥାଉ। ବନ୍ଧୁମାନେ, ଶୁଖିଲା ତୁଳସୀର ମାଳା ଯଦି ପିଲାମାନଙ୍କୁ ପିନ୍ଧାଇବେ, ତେବେ ପିଲାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ। ନଜର ଦୋଷ ଆଉ ବେମାରୀ ମଧ୍ୟ ଛୁଇଁ ନଥାଏ। ଏହାଦ୍ୱାରା ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ପରିବାର ଉପରେ ରହିଥାଏ। ଆପଣଙ୍କର ସବୁ ବିଗିଡ଼ି ଯାଇଥିବା କାର୍ଯ୍ୟ ପୂରା ହୋଇଯାଇଥାଏ। ହେଲେ ଏହି କଥାର ଧ୍ୟାନ ରଖିବେ, ଯେତେବେଳେ ତୁଳସୀର ମାଳା ଆପଣ ଆପଣଙ୍କ ଗଳାରେ ଧାରଣ କରିବେ, ସେତେବେଳେ ଆପଣଙ୍କ ମନରେ କୌଣସି ପ୍ରକାରର ଖରାପ ଚିନ୍ତାଧାରା ରଖିବେ ନାହିଁ ଆଉ ମଦ ମାଂସ ମଧ୍ୟ ତ୍ୟାଗ କରିଦେବେ। ତ ବନ୍ଧୁମାନେ, ବର୍ତ୍ତମାନ ଜାଣିବା ତୁଳସୀ ଗଛରୁ ମିଳୁଥିବା 12ଟି ଫାଇଦା ସମ୍ପର୍କରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁମାନେ, ପ୍ରଥମ ଫାଇଦା ବା 1 ନମ୍ବର ଫାଇଦାଟି ହେଲା, ପ୍ରତିଦିନ ତୁଳସୀର ଗୋଟିଏ ପତ୍ର ଖାଇବା ଦ୍ୱାରା କ୍ୟାନ୍ସର ଭଳି ରୋଗ ହୋଇନଥାଏ। 2 ନମ୍ବର ଫାଇଦାଟି ହେଲା, ତୁଳସୀ ପତ୍ର ସକାରାତ୍ମକତାରେ ଭରି ହୋଇ ରହିଥାଏ, ଯାହା ଘରେ ସକାରାତ୍ମକ ଶକ୍ତିର ସଞ୍ଚାର କରିଥାଏ। ଏମିତିରେ ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ହେଲେ ଘରେ ତୁଳସୀର ଗଛ ରହିବା ନିହାତି ଜରୁରୀ ଅଟେ। 3 ନମ୍ବର ଫାଇଦାଟି ହେଲା, ନିଜ ଚେହେରାର ଚମକ ପାଇଁ ତୁଳସୀ ବହୁତ ଜରୁରୀ ବା ଫାଇଦାକାରୀ ଅଟେ। ଏହାର ବ୍ୟବହାର ଦ୍ୱାରା ଆପଣଙ୍କ ଚେହେରା ସମ୍ପୂର୍ଣ୍ଣ ସଫା ରହିଥାଏ। 4 ନମ୍ବର ଫାଇଦାଟି ହେଲା, ତୁଳସୀର ପ୍ରତିଦିନ ଦର୍ଶନ କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ ଏବଂ ଏକ ନୂଆ ଉର୍ଜାର ସଞ୍ଚାର ହୋଇଥାଏ, ଯାହା ସେହି ବ୍ୟକ୍ତିଙ୍କୁ ସଫଳ ବନାଇଥାଏ। 5 ନମ୍ବର ଫାଇଦାଟି ହେଲା, ଯଦି ଆପଣଙ୍କର କେଉଁ ସ୍ଥାନରେ ଖଣ୍ଡିଆ ହୋଇଯାଇଥାଏ, ତେବେ ତୁଳସୀକୁ ଫିଟିକିରି ସହ ସେହି ଘାରେ ଲଗାଇବା ଦ୍ୱାରା ତାହା ତୁରନ୍ତ ଭଲ ହୋଇଯାଇଥାଏ। 6 ନମ୍ବର ଫାଇଦାଟି ହେଲା, ଯେଉଁ ବ୍ୟକ୍ତି ଭକ୍ତିର ସହ ତୁଳସୀର ପୂଜା କରିଥାଏ, ସେହି ବ୍ୟକ୍ତିଙ୍କୁ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ ଆଉ ସେହି ବ୍ୟକ୍ତିଙ୍କର ଧନର ଅଭାବ ରହିନଥାଏ। ସେହି ବ୍ୟକ୍ତି ମାଲାମାଲ ବନିଯାଇଥାଏ। 7 ନମ୍ବର ଉପାୟଟି ହେଲା, ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା, ଜ୍ୱର ଆଦି ରୋଗ ହେଉଥାଏ, ତେବେ ଗୋଲମରିଚ, ମିଶିରି ଆଉ ତୁଳସୀକୁ ପାଣିରେ ଭଲ ଭାବରେ ଫୁଟାଇ ସେହି ପାଣିର ସେବନ କଲେ ଥଣ୍ଡା, ଜ୍ୱର ଆଦି ରୋଗ ଦୂର ହୋଇଥାଏ। 8 ନମ୍ବର ଫାଇଦାଟି ହେଲା, ତୁଳସୀ ଚଉରା ପାଖରେ ପ୍ରତିଦିନ ପୂଜା ପାଠ ଏବଂ ସନ୍ଧ୍ୟାରେ ଦୀପ ଜଳାଇଲେ ବ୍ୟକ୍ତିର ସବୁ ଇଚ୍ଛା ପୂରଣ ହୋଇଥାଏ। 9 ନମ୍ବର ଫାଇଦାଟି ହେଲା, ଯଦି ଆପଣଙ୍କ ବେପାର କମ୍ ଚାଲୁଛି କିମ୍ବା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଇଛି, ଏମିତିରେ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ପ୍ରତ୍ୟେକ ଶୁକ୍ରବାର ଦିନ ତୁଳସୀ ଚଉରାରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ଆପଣଙ୍କର ଚିନ୍ତା ଜଲ୍ଦି ଦୂର ହୋଇଯିବ ଆଉ ଆପଣଙ୍କ ବ୍ୟାପାର ଚାଲିବାକୁ ଲାଗିବ। 10 ନମ୍ବର ଫାଇଦାଟି ହେଲା, ତୁଳସୀ ମୂଳରେ ପ୍ରତିଦିନ ଦୀପ ଜାଳିଲେ ସେହି ବ୍ୟକ୍ତିର ଗୃହରୁ ନକାରାତ୍ମକ ଶକ୍ତି ଦୂରେଇ ରୁହନ୍ତି। 11 ନମ୍ବର ଫାଇଦାଟି ହେଲା, ଯଦି ଘରେ ଟଙ୍କା ପଇସାର ସମସ୍ୟା ଦେଖାଦିଏ, ତେବେ ଏହି ସମୟରେ ତୁରନ୍ତ ତୁଳସୀର ଗଛ ଘରକୁ ଆଣନ୍ତୁ। ଆଉ ଯଦି ଆଗରୁ ଘରେ ଅଛି, ତେବେ ନିୟମିତ ଏହାର ପୂଜା କରନ୍ତୁ। ଧୀରେ ଧୀରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବାକୁ ଲାଗିବ। 12 ନମ୍ବର ଫାଇଦାଟି ହେଲା, 100 ଗୁଣା ଫଳ ପ୍ରାପ୍ତି ପାଇଁ ଭଗବାନ ବିଷ୍ଣୁଙ୍କ ପୂଜାରେ ତୁଳସୀର ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣଙ୍କ ମନସ୍କାମନା ପୂରଣ ହୋଇଥାଏ। ତ ବନ୍ଧୁମାନେ, ଏହା ଥିଲା ତୁଳସୀ ଗଛ ସମ୍ପର୍କରେ କିଛି ଜରୁରୀ ତଥ୍ୟ, ଯାହାକୁ ଆପଣମାନେ ପାଳନ କରିବା ଉଚିତ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ତୁଳସୀ ଲେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।